ପ୍ରସିଦ୍ଧ ବାଲିଯାତ୍ରା। ଆଉ ଆପଣ ଯଦି ବାଲିଯାତ୍ରା ଆସନ୍ତି ମୁନୁ ଭାଇଙ୍କ ଗୁଆ ଘିଅ ଚା ଷ୍ଟଲକୁ ଆସିନାହାନ୍ତି ତାହେଲେ ସେ ବାଲିଯାତ୍ରାର କିଛି ମଜା ନାହିଁ। ଆଉ ଯଦି କଟକରେ କେବେ ଚା କଥା ଉଠେ ଫାଷ୍ଟ କି ଆସେ ମୁନୁ ଭାଇଙ୍କ ନାଁ। ତ ଆଜି ଆମେ ମୁନୁ ଭାଇଙ୍କର ସେଇ ଗୁଆ ଘିଅ ଚା ଷ୍ଟଲ ଅଛୁ। କ୍ୟାମେରା ପର୍ସନ ଅଞ୍ଜନକୁ ଅନୁରୋଧ କରିବି ପୁରା ଚିତ୍ର ଆପଣଙ୍କୁ ଦେଖାଇବେ। ଇଏ ହେଉଛି ମୁନୁ ଭାଇଙ୍କ ଗୁଆ ଘିଅ ଚା ଷ୍ଟଲ ପୁରା ଚିତ୍ର। ଆଉ ଯେଉଁମାନେ ବି ବାଲିଯାତ୍ରା ବୁଲି ଆସୁଛନ୍ତି ଯଦି ମୁନୁ ଭାଇଙ୍କର ଚା ପିଇ ନାହାନ୍ତି ତାହେଲେ ପୁରା ବାଲିଯାତ୍ରାର ମଜା ପୁରା ଫିକା ପଡ଼ିଯିବ। ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୁରା ଭିଡ଼ ଜମି ରହିଛି। ତେବେ ଦର୍ଶକ ବନ୍ଧୁ ଆଜି ଆମ ସହ ମୁନୁ ଭାଇ ବି ଅଛନ୍ତି। ମୁନୁ ଭାଇଙ୍କ ସହ ଆମେ ପୁରା ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ପୁରା ବୁଝିବା ପ୍ରକୃତରେ ସେ କେମିତି ଚା ବନାନ୍ତି ଆଉ ସେ ଚା'ରେ କ'ଣ ରହିଥାଏ ଯାହା ପାଇଁ ସବୁ ଲୋକ ପାଗଳ ଏଇ ଚା ପାଇଁ। ମୁନୁ ଭାଇ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ମୁନୁ ଭାଇ ବାଲିଯାତ୍ରା ସମୟ ଆଗରୁ ତ ଆମେ ଖାଲି ଚା ଷ୍ଟଲ ଦେଖିଥିଲୁ କିନ୍ତୁ ଏବେ ଗୋଟେ ଆଡ୍ ହେଇଛି ଗୁଆ ଘିଅ ଚା ଷ୍ଟଲ, କେମିତି କ'ଣ? ଗୁଆ ଘିଅ ତ ଆଜ୍ଞା ବହୁତ ଜିନିଷ ପଡ଼ୁଛି। ମୁନୁ ଭାଇଙ୍କ ଗୁଆ ଘିଅ ଭାରି ଟେଷ୍ଟି, ଅଲ୍ ଓଡ଼ିଶା ଲୋକ ଆସୁଛନ୍ତି ମୁନୁ ଭାଇକି ଭଲ ପାଇକି ଚା ପିଇବା ପାଇଁ। ଆଜିରେ ବହୁତ କିଛି ହେଉଛି, ମଇଁଷି କ୍ଷୀର ପଡ଼ୁଛି, ଖୁଆ ପଡ଼ୁଛି, ଗୁଜୁରାତି ପଡ଼ୁଛି, ଆପଣଙ୍କର କାଜୁର ପାଉଡ଼ର ପଡ଼ୁଛି, ବୁଝିଲେ ଆଜ୍ଞା, ଆହୁରି ବହୁତ କିଛି ପଡ଼ୁଛି। ଆଉ ସେଥିପାଇଁ କାଠ ଚୁଲାରେ ଚା ହେଉଛି, ସେଥିପାଇଁ ବହୁତ ଟେଷ୍ଟି। ଆଉ ବାଲିଯାତ୍ରା ଟାଇମ୍ ତ ବେପାର ପୁରା ବଢ଼ିଆ ଚାଲିଥିବ, କେତେଟା କ'ଣ ହଣ୍ଡା ବସୁଛି ମାନେ ସବୁଠି ପ୍ରାୟ ଏମିତି ସସ୍ପେନ୍ ଫସ୍ପେନ୍ରେ ଚା ବନାଯାଏ କିନ୍ତୁ ଏଠି ପୁରା ହଣ୍ଡା ବସୁଛି ଆଜ୍ଞା। ମୁନୁ ଭାଇ ତ ଅଲ୍ ଓଡ଼ିଶାର ଅଲ୍ ଇଣ୍ଡିଆରେ ଗୋଟେ ହଣ୍ଡା, ଆଉ ମୁନୁ ଭାଇ ଚା ବୋଲି ଅଲ୍ ଇଣ୍ଡିଆ ଜାଣିଛନ୍ତି, ଆଉ ସେଥିପାଇଁ ଏଠି ଏତେ ବଡ଼ ହଣ୍ଡା କେଉଁଠି ବସିବ ଆଜ୍ଞା। ଆଉ ସେଥିପାଇଁ ବଢ଼ିଆ ଚା, ଏତେ ଲୋକ ଆସିଲା ବେଳକୁ କଣ୍ଟ୍ରୋଲ୍ କରି ହେଉନାହିଁ, ଆଉ ଗୁଆ ଘିଅ ହେଇପାରୁନାହିଁ, ସେଥିପାଇଁ ମରି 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 ରାବୁଡ଼ି କରିକିନା ମୁନୁ ଭାଇ ଆତ୍ମା ଶାନ୍ତି ପାଇଁ ଗୁଆ ଘିଅ ଚା ଦେଉଛନ୍ତି, ସେଥିପାଇଁ ପାଗଳ ହେଇ ଲୋକ ଚାଲି ଆସୁଛନ୍ତି ଆଜ୍ଞା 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 ଆଜ୍ଞା। ମୁନୁ ଭାଇ ତ ଅଲ୍ ଓଡ଼ିଶା ଫେମସ୍, ଆଉ ବାପାର ହିଁ ମୁନୁ ଭାଇ, ପୁଅର ହିଁ ମୁନୁ ଭାଇ, ଆଉ ଅଜାର ହିଁ ମୁନୁ ଭାଇ, କଟକ ଆଜ୍ଞା ଆଜ୍ଞା। ମୁନୁ ଭାଇ ହଁ ଅବିକା ତ ବାଲିଯାତ୍ରା ପାଇଁ ଆଜ୍ଞା କହି ହେଉନାହିଁ, 400-300 400-300 କେତେବେଳେ କ'ଣ ଆଜି ପ୍ରବଳ ଲୋକ ହେଇଛନ୍ତି ଏଇ ବାଲିଯାତ୍ରା ପାଇଁ, ନହେଲେ ତ ପର୍ ଡେ ଆମର କୁଇଣ୍ଟାଲ ଖଣ୍ଡ ଉପରେ ଯାଏ, ପାଗ ଯୋଗ ଦେଖିକିନା କେତେବେଳେ କମି ବି ଯାଏ ଏଇଭଳିଆ ହେଇକିନା ଆମର ବହୁତ ହଣ୍ଡାଇ ଖଣ୍ଡେ ନିଶ୍ଚିତ ଭାବରେ ଯିବ। ନିହାତି ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ମୁନୁ ଭାଇଙ୍କ ଚା କଥା କେବଳ କଟକ ଲୋକ ଜାଣିନାହାନ୍ତି, ପୁରା ଓଡ଼ିଶାରେ ମୁନୁ ଭାଇଙ୍କ ଚା ଷ୍ଟଲ ପ୍ରସିଦ୍ଧ। ତ ଆଉ କିଛି ଅଛନ୍ତି ଆମ ସହ ଯିଏ ଆସିଥିଲେ ଏଠାକୁ ଚା ପିଇବା ପାଇଁ ସେମାନେ ବି ଆମ ସହ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ସାର୍ କେଉଁଠୁ ଆସିଛନ୍ତି? ମୁଁ ଏ କଟକରୁ ଆସିଛି। କଟକ ଲୋକ ଯଦି ତାହେଲେ ମୁନୁ ଭାଇଙ୍କ ନାଁ ତ ପୁରା ଛୁଆରୁ ଶୁଣି ଆସୁଥିବେ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳେ ମୁଁ ସ୍କୁଲରୁ 4 ବେଳୁ ପଳେଇ ଆସେ, ଯେତେବେଳେ ମୁଁ ଛୁଟିକି ଆସେ ମୁନୁ ଭାଇଙ୍କର ସେପଟେ ଆମର ଦୋକାନ ଥିଲା, ମୁନୁ ଭାଇ ଦୋକାନ ଆମେ ଚା ପିଇବୁ, ଖଟି କରିବୁ, ଯିବୁ। ଆଉ ତାପରେ ଏବେ କଲେଜରେ ବି ପଢ଼ୁଥିଲୁ ଆମେ, କ୍ରାଶ କଲେଜରେ, ସେଇଠି ଆମେ ଖଟି ଆସିବୁ, ମୁନୁ ଭାଇ ଚା ଦୋକାନରେ ଚା ପିଇବୁ, ତାପରେ ଆମେ ଯିବୁ। ମୁନୁ ଭାଇଙ୍କ ଚା ଖଟି ବିନା ପୁରା କଲେଜ ଜୀବନ ବି ଅଧୁରା, ଆବସେଣ୍ଟ ପୁରା ଆମର। ମୁନୁ ଭାଇ ଚା'ଟା ପିଇଲେ ମାନେ ଗୋଟେ ଆକ୍ଟିଭେଟ୍ ଲାଗିବ, ଗୋଟେ ଏନର୍ଜି ଲାଗିବ, ପିଇବୁ, ତାପରେ ସନ୍ଧ୍ୟା 5:30 ଘରକୁ ଆମେ ଯିବୁ। ଏବେ ବି ଆମେ ଯେତେବେଳେ ଅଫିସ୍ କାମ ସାରିକି ଆସୁଛୁ ତ ସନ୍ଧ୍ୟ 4 ବେଳେ ମୁନୁ ଭାଇଙ୍କ ଚା ଦୋକାନଟା ଆରମ୍ଭ ହେଉଛି, ସକାଳବେଳେ ଆରମ୍ଭ ହେଉନି, 4 ବେଳେ ହେଉଛୁ ଆମେ ଅଫିସ୍ କାମ ସାରିକି ଆସିସାରିଲା ପରେ ସନ୍ଧ୍ୟା 6:30-7 ବେଳେ ଏଇଠି ରିଲାକ୍ସ ମାଇଣ୍ଡରେ ବସିକି ଚା ପିଉଛୁ, କିଛି ସାଙ୍ଗ ଦୋସ୍ତି ଖଟି କରିକି ତାପରେ ଘରକୁ ଯାଉଛୁ। ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେହେତୁ କଟକ ଲୋକ ତ ପୁରା ଛୁଆବେଳୁ ମୁନୁ ଭାଇଙ୍କ ଚା ଖଟିକୁ ଆସିକି ଚା ପିଉଛନ୍ତି, ଆଉ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମ୍ୟାମ୍ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ମ୍ୟାମ୍ କେଉଁଠୁ ଆସିଛୁ? ମୁଁ କଟକରୁ ଆସିଛି। ମ୍ୟାମ୍ ମୁନୁ ଭାଇଙ୍କ ଚା ଷ୍ଟଲ ଆସିଛନ୍ତି? ମୁନୁ ଭାଇଙ୍କ ଚା ପିଇବା ପାଇଁ ମୁଁ ପ୍ରତିବର୍ଷ ବାଲିଯାତ୍ରାରେ ଆଗ ଆସିଲେ ଘରେ ଚା ପିଇକି ଆସେନି, ଠିକ୍ ସନ୍ଧ୍ୟା 6 ବେଳକୁ ବାହାରିବି, ଏଠି 6:30-7 ଭିତରେ ପହଞ୍ଚିଲେ ମୁଁ ଆଗ ଚାହାଟା ପିଏ, ତାଙ୍କ ଟେଷ୍ଟ ଅଲଗା। ଆଉ ଘର ଚା ମୁନୁ ଭାଇଙ୍କ ଚା? ନାଇଁ ନାଇଁ, ଘରେ ଆମେ ଚାହା କରିକି ସବୁଦିନ ହାତରେ ପିଉ, କିନ୍ତୁ ବାଲିଯାତ୍ରା ଆସିକି ଚାହା ପିଇବା ଆଉ ଲୋକ ଗହଳି ଭିତରେ ପିଇବା ଭିତରେ ବହୁତ ପ୍ରକାର ଫରକ ଆସିବ। ନିହାତି ଭାବରେ ଯେମିତି ମ୍ୟାମ୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଘରେ ତ ଡେଲି ଚା ପିଇବା କିନ୍ତୁ ମୁନୁ ଭାଇଙ୍କ ଚା ଷ୍ଟଲ ଆଉ ପୁଣି ବାଲିଯାତ୍ରା ସମୟ ଗହଳି ଭିତରେ ତା କିଛି ଅଲଗା ମାନେ ନିଆରା ଅନୁଭୂତି। ତ ଆଉ କିଛି ମାନେ ଅଛନ୍ତି ଗ୍ରାହକ, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ସାର୍ କେଉଁଠୁ ଆସୁଛନ୍ତି? ମୁଁ ଆମେ କଟକର ହିଁ ବାସିନ୍ଦା। ଯେତେ ଜଣଙ୍କଠୁ ଆମେ ପ୍ରତିକ୍ରିୟା ନେଲେଣି ପ୍ରାୟ ସମସ୍ତେ କଟକ, ତ ସାର୍ କଟକର ଆପଣ ବି ଯଦି ଆପଣ ଛୁଆରୁ ମୁନୁ ଭାଇଙ୍କି ଦେଖି ଆସିବେ? ଆଜ୍ଞା ହଁ ସତ କଥା, ମୁଁ ଏଇଠି ସ୍କୁଲ ଯାଇ ପଢ଼ୁଥିଲି
ଆସିଥିଲି ତାପରେ ଏଇପଟେ କଲେଜରେ ତ ସବୁବେଳେ ଆମର ଯିବା ଆସିବା ଏଇପଟେ ଏବେ ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି ତ ଏବେ ଏଠିକୁ ସନ୍ଧ୍ୟାବେଳେ କାମ ସରିଲା ପରେ ବି ମାଆଙ୍କୁ ନେଇକି ଆସେ ନହେଲେ ବାପାଙ୍କୁ ନେଇକି ଆସେ ତ ଇଟ୍ସ ଆୱାର ଡେଲି ରୁଟିନ୍ ପ୍ଲେସ୍ ଦେଖନ୍ତୁ ସବୁଥିରେ ଥାଏ ଗୋଟେ ଚା ବନେଇବାର ପ୍ରକ୍ରିୟା ତ ତାଙ୍କର ଟିକେ ନିଆରା ପ୍ରକ୍ରିୟା ଆଉ ଆମେ ଯେହେତୁ କଟକିଆ ଆମେ ଜାଣିଛୁ ମୁନୁ ଭାଇଙ୍କର ଗୁଆ ଘିଅ ଚା'ଟା ଇଟ୍ସ କାଇଣ୍ଡ ଅଫ୍ ଲାଇକ୍ ଫ୍ରମ୍ ଅ ଡିଫରେଣ୍ଟ ଲେଭେଲ ତ ତାଙ୍କର ବନେଇବାର ପ୍ରକ୍ରିୟାରେ ହିଁ ଗୋଟେ ଅଲଗା ପ୍ରକାର ଅଛି ତ ସେଥିପାଇଁ ଆମକୁ ବହୁତ ଭଲ ଲାଗେ ସେ ଜାଗା ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯଦି ବାଲିଯାତ୍ରା ଆସିଛନ୍ତି ମୁନୁ ଭାଇଙ୍କ ଟି ଷ୍ଟଲ୍ ଆସିନାହାନ୍ତି ତାହେଲେ ପୁରା ଅଧୁରା ରହିଯିବ ଆପଣଙ୍କର ବାଲିଯାତ୍ରା ବୁଲା ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ମୁନୁ ଭାଇ ବି ସେପଟେ ପୁରା ବ୍ୟସ୍ତ ଚା'କୁ ନେଇକି ଆଉ ଏପଟେ କାଉଣ୍ଟର ବି ଟୋକନ୍ର ବ୍ୟବସ୍ଥା ରହିଛି ଶୃଙ୍ଖଳିତ ଭାବରେ କିଭଳି ଲୋକମାନେ ଚା' ପିଇପାରିବେ ତା ପାଇଁ ବି ପୁରା ବ୍ୟବସ୍ଥା ଏପଟେ ରହିଛି ପୁରା ଚିତ୍ର ଆପଣ ଦେଖିପାରୁଥିବେ ଆଉ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବେ ଏଠି ଚା' କପ୍ର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଆପଣ କିଭଳି ଭାବରେ ଚା' କପ୍ ଗୁଡ଼ିକ ସଜେଇ ହୋଇ ରହିଛି କାହିଁକିନା ସନ୍ଧ୍ୟା ସମୟ ସମସ୍ତଙ୍କୁ ଚା'ର କିଛି ଆବଶ୍ୟକତା ରହିଛି ଆଉ ବାଲିଯାତ୍ରାରେ ବୁଲୁଛନ୍ତି ତ ମୁନୁ ଭାଇଙ୍କ ଚା ଷ୍ଟଲ୍କୁ ସମସ୍ତେ ଆସୁଛନ୍ତି ଏବଂ ଚା' ମଧ୍ୟ ପିଉଛନ୍ତି ପୁରା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ କ୍ୟାମେରା ପର୍ସନ୍ ଅଞ୍ଜନ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଭିଡ଼ ଜମିଛି ଆଉ ଯେହେତୁ ବାଲିଯାତ୍ରା ସମୟ ତ ଅଧିକ ଭିଡ଼ ରହିଛି କାହିଁକିନା ମୁନୁ ଭାଇଙ୍କ ଚା' ତ ସବୁବେଳେ ସମସ୍ତେ ପିଅନ୍ତି କିନ୍ତୁ ଏଇଥର ବାଲିଯାତ୍ରାରେ ମୁନୁ ଭାଇଙ୍କର ଗୁଆ ଘିଅ ଚା' ତ ଆପଣମାନେ ବି ଆସନ୍ତୁ ଆଉ ମୁନୁ ଭାଇଙ୍କ ଏଇ ଗୁଆ ଘିଅ ଚା'ର ପୁରା ଭରପୁର ମଜା ନିଅନ୍ତୁ କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ବିଦ୍ୟୁତ୍ ପ୍ରଭାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।